ଦିନେ ଯେଉଁ କାମ ମହିଳାମାନେ ହାତରେ କରୁଥିଲେ ଏବେ ସେହି କାମକୁ ସହଜ କରିଦେଇଛି ମେସିନ୍। ମେସିନ୍ର ବ୍ୟବହାର କରି ମହିଳାମାନେ ମିଲେଟ୍ ଜାତୀୟ ଶସ୍ୟରେ ପ୍ରସ୍ତୁତ କରୁଛନ୍ତି ନାନା ପ୍ରକାରର ଉତ୍ପାଦ। କୋରାପୁଟ ମିଲେଟ୍ ବ୍ୟାଙ୍କ ନାଁରେ ଏଭଳି ଏକ ଉତ୍ପାଦନ ଓ ପ୍ରଶିକ୍ଷଣ ୟୁନିଟ୍ ଖୋଲାଯାଇଛି କୋରାପୁଟ ଜିଲ୍ଲା ଜୟପୁର ସହରରେ। କୋରାପୁଟର ମିଲେଟ୍ ମ୍ୟାନ୍ କୁହାଯାଉଥିବା ଉଦ୍ୟୋଗୀ ଜଗନ୍ନାଥ ଚିନ୍ନାରୀଙ୍କ ପ୍ରୟାସରେ ଏହି କାର୍ଯ୍ୟ ଆରମ୍ଭ କରାଯାଇଛି। କୋରାପୁଟ ମିଲେଟ୍ ବ୍ୟାଙ୍କ ମାଣ୍ଡିଆ ସମେତ ବିଭିନ୍ନ ପ୍ରକାର ମିଲେଟ୍ର ପ୍ରକ୍ରିୟାକରଣ କରି ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ଉତ୍ପାଦନ କରି ଖାଉଟିମାନଙ୍କ ଚାହିଦା ପୂରଣ କରୁଛି। ସ୍ୱୟଂ ସହାୟକ ଦଳର ମହିଳାମାନେ ଏଠାରେ ପ୍ରଶିକ୍ଷିତ ହେବା ସହିତ ପାଲଟୁଛନ୍ତି ସ୍ୱରୋଜଗାରୀ। ପୂର୍ବରୁ ମିଲେଟ୍ର ମୂଲ୍ୟ ଯୋଗ କରାଯାଉଥିଲା କିନ୍ତୁ ବ୍ରାଣ୍ଡିଂ ନଥିଲା। ଏବେ ଏହାର ବ୍ରାଣ୍ଡିଂ ସହିତ ବଜାର ପ୍ରବେଶ ଆରମ୍ଭ ହୋଇଥିବା କହିଛନ୍ତି ଏହାର ପ୍ରତିଷ୍ଠାତା ଜଗନ୍ନାଥ ଚିନାରୀ। ଆଗରୁ ଆମେ ତ ଏଇ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ କରିକି ଜୟପୁର ମାର୍କେଟରେ ବିକ୍ରି କରୁଛୁ, କିନ୍ତୁ ଆକୁ ବ୍ରାଣ୍ଡିଂ ଯେହେତୁ ଆମେ କରିପାରୁନଥିଲୁ ଆଉ ବିଭିନ୍ନ ପ୍ରଡ଼କ୍ଟକୁ ପ୍ୟାକେଜିଂ ଏସବୁ ଯାକ ଉପରେ ଯେତେବେଳେ ଆବଶ୍ୟକ ପଡ଼ିଲା, ଯେଉଁ ବାହାରରୁ ମାଗୁଛନ୍ତି ତା'ର ଫୁଡ୍ ଲାଇସେନ୍ସ ବିଭିନ୍ନ କ୍ରାଇଟେରିଆ ରହୁଛି ବ୍ରାଣ୍ଡିଂ ପାଇଁ, ସେସବୁ ଯାକ ଧୀରେ ଧୀରେ ଏବେ କରିକି ଏଠି ନୂଆ ମେସିନାରୀ ବି ଇନଷ୍ଟଲେସନ୍ କଲୁ। ମହିଳାମାନେ ଏଥିରେ ବହୁତ ଲାଭବାନ ହୋଇପାରିବେ, କାହିଁକି ଏବେ ପର୍ଯ୍ୟନ୍ତ ଆମର ଯେତିକି ପ୍ରଡ଼କ୍ଟ ଆମେ ବନାଉଥିଲୁ ଏସବୁ ମହିଳାମାନଙ୍କ SHG ମାଆମାନଙ୍କୁ ନେଇକି ହିଁ ଆମେ ବନାଉଥିଲୁ, ଆଉ ସେମାନେ ଯେଉଁ ଦିନଯାକ ବସିକି ଚୁଲି ପାଖରେ ବସିକି ଯେଉଁ କାମ କରୁଥିଲେ ଏବେ ଅଳ୍ପ ସମୟ ଭିତରେ ବହୁତ ମେସିନ୍ ସାହାଯ୍ୟରେ ବହୁତ କ୍ୱାଣ୍ଟିଟିର ପ୍ରଡ଼କ୍ସନ୍ ହୋଇପାରିବ, ଆଉ ହ୍ୟୁଜ୍ ଆମାଉଣ୍ଟ ଆମେ ମାର୍କେଟରେ ଆଭେଲେବଲ୍ ଦେଇପାରିବୁ। ସେମାନେ ଯେଉଁ ଜିନିଷ 10 KG ଦିନଯାକ ବସିକି କରୁଥିଲେ ବର୍ତ୍ତମାନ ସେଇଟା 100 KG ପର୍ଯ୍ୟନ୍ତ ହୋଇପାରିବ, ଅତି କମ୍ରେ 4 ଘଣ୍ଟା ଭିତରେ 100 KG ପ୍ରଡ଼କ୍ସନ୍ ହୋଇଯିବ। ବସାଯାଇଛି ଅତ୍ୟାଧୁନିକ ଯନ୍ତ୍ରପାତି, ଏହାକୁ ପରିଚାଳନା କରୁଛନ୍ତି କୋରାପୁଟର ଗ୍ରାମୀଣ ମହିଳା। ମେସିନ୍ରେ ନଡ଼ିଆ ଓ ଗୁଡ଼ ପାଉଡର ସହିତ ମାଣ୍ଡିଆ ଚୁନା ଓ ରାଶିକୁ ମିଶାଯାଉଛି। ମିଶ୍ରଣଗୁଡ଼ିକ ଭଲ ଭାବେ ପାଗ ହୋଇଯିବା ପରେ ଅନ୍ୟ ଏକ ମେସିନ୍କୁ ଅଣାଯାଇ ନିର୍ଦ୍ଧାରିତ ଛାଞ୍ଚରେ କଟାଯାଉଛି। ଏଭଳି ଭାବେ କୋରାପୁଟ ମିଲେଟ୍ ବ୍ୟାଙ୍କରେ ମାଣ୍ଡିଆରୁ ପ୍ରସ୍ତୁତ ହେଉଛି ସ୍ୱାଦିଷ୍ଟ କୁକିଜ୍ ଆଉ ବିସ୍କୁଟ୍। ମେସିନ୍ ଜରିଆରେ 4 ଘଣ୍ଟା ମଧ୍ୟରେ 100 KG ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଛି। ପୋଷଣ ତତ୍ତ୍ୱରେ ଭରପୁର ମିଲେଟ୍ର ଏଭଳି ମୂଲ୍ୟ ଯୋଗ ହେଲେ ଚାଷୀ ଉଚିତ ମୂଲ୍ୟ ପାଇବା ସହିତ ପରିବେଶର ଉନ୍ନତି ଘଟିବ ବୋଲି କହିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ସାରା ବିଶ୍ୱ 2023କୁ ମିଲେଟ୍ ବର୍ଷ ଭାବେ ପାଳନ କରୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ମିଲେଟ୍ ଜାତୀୟ କୃଷିକୁ ପ୍ରୋତ୍ସାହନ ଦେଉଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ ବିଶ୍ୱନାଥ ରଥ। ରାଜ୍ୟ ସରକାର ମାଣ୍ଡିଆ ଜାତୀୟ ଶସ୍ୟ ବା ପୁଷ୍ଟି ଶସ୍ୟର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ 2023 ହେଉଛି ଆନ୍ତର୍ଜାତୀୟ ମିଲେଟ୍ ବର୍ଷ, ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସ। ଏହି କ୍ରମରେ ଆମେ ମିଲେଟ୍ ଯେହେତୁ ପୋଷକ ତତ୍ତ୍ୱରେ ଭରପୁର ଏବଂ କ୍ଲାଇମେଟ୍ ରେସିଲିଏଣ୍ଟ କ୍ରପ୍, ଏବଂ ଏହା ଆମେ ଯଦି ଠିକ୍ ହିସାବରେ ବ୍ୟବହାର କରିବା ତାହେଲେ ଚାଷୀକୁ ତା'ର ବେନିଫିଟ୍ ଯାଉଛି, ତାକୁ ଆଖି ଆଗରେ ରଖି ଆମେ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ମିଲେଟ୍ସ ମିଶନ୍ ଜରିଆରେ ବ୍ୟାପକ ଭାବରେ ତା'ର ପ୍ରଚାର ପ୍ରସାର କରୁଛୁ ଏବଂ ଚାଷୀମାନଙ୍କୁ ବି ପ୍ରୋତ୍ସାହନ ଦେଉଛୁ ଏହି ଚାଷ କରିବା ପାଇଁ, ଆଣ୍ଡ ମୋର ଇମ୍ପୋର୍ଟାଣ୍ଟଲି ତା'ର ଭାଲ୍ୟୁ ଆଡ଼ିସନ୍ କରିବା ପାଇଁ ଚେଷ୍ଟା କରୁଛୁ। ବିଭିନ୍ନ ଜାଗାରେ ଆପଣମାନେ ଦେଖୁଥିବେ ଡିଫରେଣ୍ଟ ନ୍ୟୁ ରେସିପିସ୍ ମାନେ, ଯେଉଁମାନେ ଶେଫ୍ସ ଅଛନ୍ତି, ରେଷ୍ଟୁରାଣ୍ଟ ଅଛନ୍ତି କିମ୍ବା ଉଦ୍ୟୋଗୀ ଅଛନ୍ତି, ଯେମିତି ଜଗନ୍ନାଥ ଚିନାରୀ ବାବୁ ଏଇଠି ଅଛନ୍ତି ଜୟପୁରରେ, ସେମାନେ ତାକୁ ନୂଆ କ୍ୟୁରେଟ୍ କରୁଛନ୍ତି ଏବଂ ଗ୍ରାହକମାନଙ୍କ ପାଖରେ ଉପଭୋକ୍ତାମାନଙ୍କ ପାଖରେ ମିଲେଟ୍ ଜାତୀୟ ଖାଦ୍ୟ ଶସ୍ୟ ଖାଇବା ପାଇଁ ବହୁତ ଆଗ୍ରହ ବଢ଼ୁଛି। ଏଇଟା ବହୁତ ଖୁସିର କଥା, କାରଣ ଯଦି ମିଲେଟ୍ର ପ୍ରଚାର ପ୍ରସାର ହେବ ଲାଷ୍ଟ ମାଇଲ୍ରେ ଜଣେ ଚାଷୀ ସେଥିରେ ଲାଭାନ୍ୱିତ ହେବେ, ତେଣୁ ଆମେ ବହୁତ ଖୁସି ଏଇ ଯେଉଁ ଇନିସିଏଟିଭ୍ ଏଠି ମିଲେଟ୍ ବ୍ୟାଙ୍କ ଯେଉଁଟା କରିଛନ୍ତି ଜୟପୁରରେ, ଏଇଟା ଏହାକୁ ଆମେ ପରିଦର୍ଶନ କରି ବହୁତ ଖୁସି। ଆମେ ଚାହୁଁଛୁ ଆଗାମୀ ଦିନରେ ଅଲଗା ଜିଲ୍ଲାମାନଙ୍କରେ ଅଲଗା ଜାଗାରେ ବି ଏହାର ଆହୁରି ଖୋଲୁ ଏବଂ ସମସ୍ତେ ତା'ର ଭରପୁର ଲାଭ ନିଅନ୍ତୁ। SHG ଗ୍ରୁପ୍ ମାନେ ଏଥିରେ ସାମିଲ ହେବେ, ପାଖାପାଖି ଟ୍ରେନିଂ ମଧ୍ୟ ସେମାନଙ୍କୁ ଦିଆଯିବ ଏବଂ ବିଭିନ୍ନ ସାମଗ୍ରୀ ତିଆରି କରିବା ପ୍ରଣାଳୀ ଏବଂ ତା ପାଇଁ ଆବଶ୍ୟକୀୟ ଯେତିକି ଯନ୍ତ୍ରପାତି ଦରକାର ତାହା ଆମେ ତାଙ୍କୁ ସେ ନେଇ ଆସିଛନ୍ତି ଏବଂ ସେମାନେ ସେଇଥିରେ ସଂଶ୍ଳିଷ୍ଟ ହୋଇକି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ଆମର ପୌଷ୍ଟିକତା, ଯେଉଁ ସାଧାରଣ ପିଲାମାନଙ୍କର ପୌଷ୍ଟିକତା ଦରକାର, ମୌଳିକ ପୌଷ୍ଟିକତା, ସେଇଟା ଆମର ମାଣ୍ଡିଆରୁ ମିଳିପାରିବ, ଏହାର ପ୍ରଚାର ପ୍ରସାର ଆମେ କରିବୁ। ପୋଷଣ ତତ୍ତ୍ୱରେ ଭରପୁର ମିଲେଟ୍ ଶସ୍ୟର ପ୍ରକ୍ରିୟାକରଣ ସହିତ ପ୍ରଚାର ପ୍ରସାର ସଠିକ୍ ଭାବେ ହୋଇପାରିଲେ ଚାଷୀଙ୍କ ଆୟ ସହିତ କୃଷି ପରିବେଶର ଉନ୍ନତି ସହଜ ହୋଇପାରିବ। ଜୟପୁରରୁ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।